ଆମ ଘର ବାଡ଼ି ଫୁଲ ଗଛ। ମୋ ମା ଫୁଲ ତୋଳୁଛି, ଟଗର ଫୁଲ। ଆଜି ପୂଜା ହବ, ସେଥିପାଇଁ ମା ଫୁଲ ତୋଳୁଛି। ବହୁତ ଫୁଲ ହେଇଛି, ଅଳ୍ପ ଯେତିକି ଆବଶ୍ୟକ ସେତିକି ତୋଳା ହଉଛି। এটা ଛୋଟ ଟଗରଟା। କାଲି ରାତିରେ ବର୍ଷା ବି ହେଇଥିଲା ଜୋରେ, ଜୋରେ ନୁହେଁ ଅଳ୍ପ। ଏଇଟା ଆମ ଘର। ଏଇଟା ବାବାଙ୍କ ମନ୍ଦିର। ଆଉ ଗୋଟେ ବଢିଆ ଫୁଲ ଦେଖେଇମି, ରୁହନ୍ତୁ ଦେଖିବେ। ଭଲ ଫୁଲ ଗୋଟେ, ଡିଜାଇନ ଫୁଲ। ଏଇ ଫୁଲଟା, ଏଇ ଫୁଲର ନାଁଟା କ'ଣ ଯିଏ ଜାଣିଛ କହିବେ। ଏଇଟା ହେଲା କାମିନୀ ଗଛ, କାମିନୀ ଫୁଲ ଫୁଟି ସାରିଛି। ଏଇଟା ଆମ ଘର, ଆମ କାଳିଆ କାଳିଆ ଆମ ଗାଡ଼ି। এইটা কি ফুଲ ଯିଏ ଜାଣିଛ ସେ କହିବ। ତିନିଟା ଫୁଲ ଛିଡ଼ା ଯିବ, ବର୍ତ୍ତମାନ ପୂଜା ହବ ବୋଲି ତିନିଟା ଫୁଲ ଛିଡ଼ା ଯିବ। ଗୋଟେ ଆଉ ଗୋଟେ ଉପରଟା, ହଁ ଦିଟା ଆଉ ଗୋଟେ ତଳଟା, ତିନିଟା ଆଉ ଛିଡ଼ା ଯିବନି। ବାସ୍ ତିନିଟା ଫୁଲ ପୂଜା ହବ। ବହୁତ ଫୁଲ ହେଇଛି, ଆଉ ଫୁଲ ତ ତୋଳା ଯାଉନି, ଆବଶ୍ୟକ ପଡ଼ିଲେ ତୋଳା ଯିବ।